ଗୁରୁମା ବୃନ୍ଦ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ପ୍ରାୟ ସଦା ଆଜି ଏହି ପବିତ୍ରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋର ଛୋଟ ଅଭ୍ୟାସର ଆରମ୍ଭ କରୁଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର 134ତମ ଜନ୍ମବାର୍ଷିକ 1899 ମସିହା ନଭେମ୍ବର 14 ତାରିଖରେ ପୃଥିବୀରେ ଅନେକ ଶିଶୁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେହି ଶିଶୁମାନଙ୍କ ମଧ୍ୟରେ ଜଳିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ପିତାଙ୍କ ନାମ ହେଉଛି ମୋତିଲାଲ ନେହେରୁ, ତାଙ୍କ ମାତାଙ୍କ ନାମ ହେଉଛି ସୁରୁପାଳ, ତାଙ୍କ ଭଉଣୀଙ୍କର ନାମ ହେଉଛି ବିଜୟୀ ଲକ୍ଷ୍ମୀ। ପଣ୍ଡିତ ଜବାହରଲାଲ ନେହେରୁ ଆଉ ପିଲାମାନଙ୍କୁ ଆଦର କରୁଥିଲେ ଏବଂ ବିଶ୍ୱାସ କରୁଥିଲେ ଯେ ସେମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ପିଲାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମ୍ମାନ କରୁଥିଲେ। ସେମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଭାରତରେ ପ୍ରଥମ ଥର ପାଇଁ 1948 ମସିହା ନଭେମ୍ବର 2 ତାରିଖକୁ ଶିଶୁ ଦିବସ ଭାବରେ ପାଳନ କରାଯାଉଥିଲା। କିନ୍ତୁ ଫୁଲ ତୋକାରୀ ବିକ୍ରି କରି ଜାତିସଂଘର ମାଧ୍ୟମରେ ଶିଶୁଙ୍କ ପାଇଁ ଅର୍ଥ ସଂଗ୍ରହ କରାଯାଉଥିବାରୁ ଏହାକୁ ଫୁଲ ଦିବସ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଜବାହରଲାଲ ନେହେରୁ ପ୍ରେମରେ ତାଙ୍କ ଜନ୍ମଦିବସକୁ ଶିଶୁ ଦିବସ ଭାବରେ ପାଳନ କଲେ। ମୁଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ଗୋଟିଏ ଛୋଟିଆ କବିତାଟିଏ ଗାଏ। କୁନି କୁନି ଆମେ ଶିଶୁ, ଜଗତ ଆମର ମନ, ଆମେ ଆସୁ ଭବିଷ୍ୟତ, ଆମେ ରଖିବୁ ଆମ ଦେଶ ମାନ, ଆମେ ଭାରତୀୟ, ଜଗମଗ ଥାଉ ଆମେ, ବଗିଚାର ଫୁଲ ପରି ହସୁଥାଉ ଆମେ, ସୁନ୍ଦର ଦେଶ କରିବୁ ଭାରତକୁ ଆମେ, ଆମେ ଭାରତୀୟ, କଳ୍ପନା ଚାୱଲା ପରି ହେବୁ ଆମେ ଦକ୍ଷ, ଜନଗଣମନକୁ କରିବୁ ଲକ୍ଷ୍ୟ, ଗାନ୍ଧୀଜୀଙ୍କ ପରି ଆମେ ହୋଇବୁ ଶକ୍ତ, ଦେଶବାସୀ ସେମାନଙ୍କ ଲକ୍ଷ୍ୟ ଆମେ ଭାରତୀୟ। ଏତିକି କହି ମୋ ଅଭିଭାଷଣ ଶେଷ କରୁଛି।